ଭୁବନେଶ୍ୱର କ୍ୟାପିଟାଲ ଥାନା ସୁଶାନ୍ତ ନାୟକ ହତ୍ୟା ଘଟଣା ଅନ୍ୟ ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଏହା ପୂର୍ବରୁ ଜଣେ ଅଭିଯୁକ୍ତ କୋର୍ଟରେ ଆତ୍ମସମର୍ପଣ କରିଥିଲା। ମୁଖ୍ୟ ଅଭିଯୁକ୍ତ ବିଶାଲ ନାୟକ ମଧ୍ୟ ଗିରଫ ହୋଇଛି। ଚାରିଜଣ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ କରିଥିଲେ ବିଭତ୍ସ ହତ୍ୟା। ଜିଲ୍ଲା ବାହାରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା ପୋଲିସ। ନାବାଳିକା ଅସଦାଚରଣ ଘଟଣାରେ ଏତଲାକୁ କେନ୍ଦ୍ର କରି ହୋଇଥିଲା ମର୍ଡର। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ମାନସ, ଆଉ ତିନି ଜଣଙ୍କୁ ପୋଲିସ ଗିରଫ କରିଛି, ଏ ତିନି ଜଣଙ୍କର ସମ୍ପୃକ୍ତି ଏବଂ ଏ ତିନି ଜଣକୁ କୋଉଠୁ ପୋଲିସ କିଭଳି ଟ୍ରାକ୍ କରିଥିଲା? ଦେଖନ୍ତୁ, ସମୁଦାୟ ବର୍ତ୍ତମାନ ଚାରି ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଜଣେ ଆତ୍ମସମର୍ପଣ କରିଥିଲା ଏବଂ ଏ ଘଟଣା ଘଟିଥିଲା କ୍ୟାପିଟାଲ ଥାନା ଅନ୍ତର୍ଗତ ଯୋଉ ଜିଡି ବସ୍ତି ଅଛି। ଗତ ମାସ 23 ତାରିଖ ଦିନ ଜଣେ ନାବାଳିକାକୁ ଯେତେବେଳେ ଅସଦାଚରଣ କରାଯାଇଥିଲା ସେ ସମ୍ପର୍କିତ ଗୋଟିଏ ଏତଲା ଦେଇଥିଲେ, ଯିଏ ମୃତ୍ୟୁବରଣ କରିଥିଲେ ସେ ଗୋଟିଏ ଏତଲା ନେଇ କ୍ୟାପିଟାଲ ଥାନାରେ ଦେଇଥିଲେ। ତ ଏହାକୁ ନେଇ ଘଟଣାର ସୂତ୍ରପାତ ହୋଇଥିଲା ଯେ କଣ ପାଇଁ ସେ ଏତଲା ଦେଲେ ଏବଂ ପୂର୍ବ ଶତ୍ରୁତା ଥିଲା ଏବଂ ସେ ଅସଦାଚରଣ ଘଟଣା ତାଙ୍କ ବସ୍ତି ଭିତରେ ହିଁ ବୁଝାସୁଝା ହୋଇଥାନ୍ତା। ତାହାକୁ କଣ ପାଇଁ ଥାନାକୁ ନିଆଗଲା କହିକି ଯେତେବେଳେ ଘଟଣା ଘଟିଥିଲା 23 ତାରିଖ ସକାଳୁ, ସୁଶାନ୍ତ ନାୟକ ଯେତେବେଳେ ତାଙ୍କ ପତ୍ନୀଙ୍କୁ ଛାଡି ଗୋଟିଏ ବାଇକ୍ରେ ଘର ପାଖକୁ ଆସୁଥିଲେ ସେତିକି ବେଳେ ମାରଣାସ୍ତ୍ର ଧରି ବିଭତ୍ସ ଭାବରେ ଥାନା ଠାରୁ ମାତ୍ର 200-300 ମିଟର ଦୂରରେ ତାଙ୍କୁ ହତ୍ୟା କରାଯାଇଥିଲା। ଏବଂ ଏହାର ପରେ ପରେ ଜଣେ ଯିଏ ଅଭିଯୁକ୍ତ ରହିଛି ବିଶାଲ ନାୟକ, ସେ ଆତ୍ମସମର୍ପଣ କରିଥିଲା ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ନିକଟରେ। ତାପରେ ପରେ ଏ ଯୋଉ ତିନି ଜଣ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଧରିବା ପାଇଁ ଜିଲ୍ଲା ବାହାରେ ବିଭିନ୍ନ ସ୍ଥାନରେ ଚଢ଼ାଉକୁ ବ୍ୟାପକ କରାଯାଇଥିଲା। ଏବଂ ଆଜି ଯାହା ସୂଚନା ମିଳିଛି ଯେ ଦାରିଙ୍ଗବାଡ଼ିରୁ ତିନି ଜଣ ଅଭିଯୁକ୍ତଙ୍କୁ କାବୁ କରାଯାଇକି ଗୋଟେ ପରିତ୍ୟକ୍ତ ଘରେ ସେମାନେ ଲୁଚିଥିଲେ ଏବଂ ପୋଲିସକୁ ଚକମା ଦେଇକି ରାଜ୍ୟ ବାହାରକୁ ଯିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ କୋର୍ଟ ଚାଲାଣ କରାଯିବ। ପୂର୍ବରୁ ଯୋଉ ଅନ୍ୟ ଜଣେ ଅଭିଯୁକ୍ତ ରହିଛି ତାକୁ ଆଣିକି ପୋଲିସ ଗୋଟିଏ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ଯେ କିଭଳି ଭାବରେ ହତ୍ୟାର ସୂତ୍ରପାତ ହୋଇଥିଲା ଏବଂ କାହିଁକି କେବଳ ଏଇ ଯୋଉ ଏତଲାକୁ କେନ୍ଦ୍ର କରି ନା ଆଉ କୌଣସି କାରଣ ଥାଇପାରେ। କାରଣ ବାରମ୍ବାର ସେହି ଅଞ୍ଚଳରେ ପୋଲିସ ପକ୍ଷରୁ ବସ୍ତିକୁ ଚାଲ ଅଭିଯାନ ଚାଲିଛି। ଲୋକମାନେ ଯୋଉମାନେ ଅନଗ୍ରସର ଅଛନ୍ତି, ଯୋଉମାନେ ଶିକ୍ଷାଗତ ଯୋଗ୍ୟତା ଯାହାର କମ ଅଛି, ସେମାନେ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଫେରିପାରିବେ ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବାରମ୍ବାର ଯୋଜନା ଚାଲିଥିଲା ବେଳେ ଏଭଳି ଗୋଟିଏ ଘଟଣା ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। କିନ୍ତୁ ଖୁବ୍ ଶୀଘ୍ର ପୋଲିସ ସେ ଚାରି ଅଭିଯୁକ୍ତ ଯୋଉମାନେ ଏଥିରେ ସାମିଲ ଥିଲେ ସେମାନଙ୍କୁ ଗିରଫ କରିଛି। ସେମାନଙ୍କୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କର ଏଇ ଯୋଉ ହତ୍ୟାର କାରଣ କେବଳ ସେଇ ଯୋଉ ଏତଲାକୁ କେନ୍ଦ୍ର କରିକି ହୋଇଥିଲା ବୋଲି ପୋଲିସ ବର୍ତ୍ତମାନ ଜାଣିବାକୁ ପାଇଛି। ଶକ୍ତି, ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।